ମାନେ ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆଜି ପିଲାମାନେ ଆମେ ପଢ଼ିବା ସଂସ୍କୃତ କଳିକା ଅଷ୍ଟମ ଶ୍ରେଣୀ ତାର ଦ୍ୱିତୀୟ ପାଠ ଯହ କ୍ରିୟବାନ ସହ ପଣ୍ଡିତଃ। ଚିତ୍ରରେ ପିଲାମାନେ ଦେଖ, ଗୋଟିଏ ପୁଷ୍କରିଣୀ କୂଳରେ କେତେଜଣ ଗ୍ରାମବାସୀ ଏକାଠି ଆଳାପ କରୁଛନ୍ତି ହେଲା। ତେଣୁ କ'ଣ ଆଳାପ କରୁଛନ୍ତି ଆମେ ଦେଖିବା ଭିତରେ, ଗଦ୍ୟ ଭିତରେ କ'ଣ ଅଛି। ତେଣୁ ଏଠୁ ଆମେ ଜାଣିପାରୁଛେ ଯେ କର୍ମଶୀଳ ବ୍ୟକ୍ତି ହିଁ ସଦାସର୍ବଦା ସବୁ କାର୍ଯ୍ୟରେ ସିଦ୍ଧି ଲାଭ କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ବି ଗୀତାରେ କହିଛନ୍ତି କର୍ମାଣ୍ୟବାଧିକାରାସ୍ତେ ମା ଫଳେଷୁ କଦାଚନ। ତାହେଲେ ଦେଖିବା କ'ଣ ଅଛି ବିଷୟଟିରେ। ଦେଖ, ପୁଷ୍କରିଣୀ କୂଳେ ଉପବିଶ୍ୟ ଗ୍ରାମବାସୀ ମିଥଃ ଆଳାପମ୍ କୁର୍ବନ୍ତି। ପୁଷ୍କରିଣୀ କୂଳରେ ଉପବିଶ୍ୟ, ପିଲାମାନେ ଆମେ ଯଦି ପ୍ରକୃତି ପ୍ରତ୍ୟୟ କରିବା ଉପଯୁକ୍ତ ବିଶ୍ ଯୁକ୍ତ ଲ୍ୟପ୍, ଗ୍ରାମବାସୀ ସମାସ ଯଦି କରିବା ହବ ଗ୍ରାମେ ବସନ୍ତି ଯେ, ଉପପଦ ତତ୍ପୁରୁଷ ସମାସ। ମିଥଃ, ମିଥଃ ମାନେ ଏକାଠି, ଆଳାପମ୍ କୁରୁତଃ, ଆଳାପ କରୁଛନ୍ତି। ତାହେଲେ ଗ୍ରାମବାସୀ ମାନେ କ'ଣ ଆଳାପ କରୁଛନ୍ତି? ଆଉ ଏଠାରେ ଗୋଟେ ଫଳକ ଲଗା ହେଇଛି, ଦେଖ ସେ ଫଳକରେ କ'ଣ ଲେଖା ହେଇଛି ଆମେ ପଢିବା ବିଷୟଟିରୁ। ତାହେଲେ ଦେଖ, ଗ୍ରାମବାସୀ ମଧ୍ୟରୁ ଜଣେ ମାଧବ। ମାଧବ କ'ଣ କହୁଛନ୍ତି? ଅଦ୍ୟ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ମହୋଦୟସ୍ୟ ଜନ୍ମଦିନ ପାଳନମ୍ ଅଭବତ୍। ହେଲା, ତାହେଲେ ଅଦ୍ୟ ଆଜି ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ମହୋଦୟଙ୍କର ଜନ୍ମଦିନ ପାଳନ ହେଲା। ତତ୍ର ବିଶାଳମ୍ ଭିତ୍ତିପତ୍ରମ୍ ଲମ୍ବିତମ୍ ଆସୀତ୍। ତତ୍ର କହିଲେ ସେଠାରେ, ସେଇ ପୁଷ୍କରିଣୀ କୂଳରେ ଯୋଉ ଭିତ୍ତିପତ୍ରଟି ଟଙ୍ଗା ହେଇଥିଲା ତାକୁ ଦେଖେଇ କହିଲେ ସେଠାରେ ବିଶାଳ ଭିତ୍ତିପତ୍ରଟିଏ ବା ଫଳକଟିଏ ଲମ୍ବିତମ୍ ଆସୀତ୍, ଲମ୍ବିତମ୍ ଯୁକ୍ତ ଆସୀତ୍, ଲମ୍ବା ହୋଇଥିଲା, ଟଙ୍ଗା ହୋଇଥିଲା। ତତ୍ର ଲିଖିତମ୍ ଆସୀତ୍, ଲିଖିତମ୍ ଯୁକ୍ତ ଆସୀତ୍, ତତ୍ର କହିଲେ ସେଠାରେ ଲେଖା ହୋଇଥିଲା ପଣ୍ଡିତ ରଘୁନାଥ ପାଣିଗ୍ରାହୀ ମହୋଦୟସ୍ୟ ପୁଣ୍ୟ ଜନ୍ମ ତିଥି ରୀତି। ତାହେଲେ ସେଇ ଫଳକରେ ଲେଖା ହେଇଥିଲା ପଣ୍ଡିତ ରଘୁନାଥ ପାଣିଗ୍ରାହୀ ମହୋଦୟଙ୍କର ପୁଣ୍ୟ ଜନ୍ମତିଥି ହିଁ ଯୁକ୍ତ ଇତି, ଅର୍ଥାତ୍ ଜନ୍ମତିଥି ବୋଲି। ତାକୁ ଦେଖି ରାଘବ କ'ଣ କହିଲେ? ଦେଖ, ଅହମପି ତତ୍ର ଅପଶ୍ୟମ୍, ମୁଁ ମଧ୍ୟ ସେଠାରେ ଦେଖୁଥିଲି। ଅହମ୍ ଯୁକ୍ତ ଅପି, ଅହମ୍ କହିଲେ ମୁଁ, ଅପି ମାନେ ମଧ୍ୟ, ମୁଁ ମଧ୍ୟ ସେଠାରେ ଦେଖୁଥିଲି। କିନ୍ତୁ ମମ ସନ୍ଦେହ ଜାତଃ, କିନ୍ତୁ ମମ ଅର୍ଥାତ୍ ମୋର ସନ୍ଦେହ ଜାତ ହେଉଥିଲା। କିଂ ରଘୁନାଥଃ ସଂସ୍କୃତ ଅଧ୍ୟାପକ ଆସୀତ୍, କ'ଣ ରଘୁନାଥ ସଂସ୍କୃତ ଅଧ୍ୟାପକ ଥିଲେ? ପିଲାମାନେ ସାଧାରଣତଃ ସଂସ୍କୃତ ଅଧ୍ୟାପକଙ୍କ ନାମ ଆଗରେ ପଣ୍ଡିତ ଲଗା ହେଇଥାଏ, ପଣ୍ଡିତ ବୋଲି କୁହାଯାଏ। ତେଣୁ ରଘୁନାଥ ପାଣିଗ୍ରାହୀ ଇଏ କ'ଣ ପ୍ରକୃତରେ ସଂସ୍କୃତ ପଣ୍ଡିତ ଥିଲେ କି? ଅହମ୍ ତୁ ଜାନାମି ଯତ୍ ସହ ସର୍ବାନ୍ ବିଷୟାନ୍ ଯଦ୍ୟପି ଜାନାତି ସ୍ମ। ତାହେଲେ ଅହମ୍ ତୁ, ମୁଁ ନିଶ୍ଚିତ ଭାବରେ ଜାନାମି ଅର୍ଥାତ୍ ଜାଣିଛି ଯେ ସେ ସବୁ ବିଷୟରେ, ସର୍ବାନ୍ ବିଷୟାନ୍ ସବୁ ବିଷୟକୁ, ଯଦ୍ୟପି ପିଲାମାନେ ସନ୍ଧି ବିଚ୍ଛେଦ କରିବା ଯଦି ଯୁକ୍ତ ଅପି, ଯଦିଓ ଜାଣିଥିଲେ, ପରନ୍ତୁ ସଂସ୍କୃତସ୍ୟ ଶିକ୍ଷକଃ ନାସ୍ତି। ପରନ୍ତୁ ସନ୍ଧି ବିଚ୍ଛେଦ କର, ପରମ୍ ଯୁକ୍ତ ତୁ, କିନ୍ତୁ ସଂସ୍କୃତର ଶିକ୍ଷକ ସେ ନଥିଲେ, ନାସ୍ତି ନ ଯୁକ୍ତ ଅସ୍ତି। କଥମ୍ ସହ ପଣ୍ଡିତଃ ଇତି ଭବତି, ତାହେଲେ କିପରି ତାଙ୍କ ନାଁ ରେ ପଣ୍ଡିତ ବୋଲି ଲେଖାଯାଇଛି, କିପରି ସେ ପଣ୍ଡିତ ହେଲେ? ମାଧବଃ ଅହମ୍ ସ୍ମରାମି, ମୁଁ ମନେ ପକଉଛି। କେବଳମ୍ ସଂସ୍କୃତମ୍ ନ ହିଁ, କେବଳ ସଂସ୍କୃତ ନୁହେଁ, ଅପିତୁ ଆଉ ମଧ୍ୟ ଯହ ଯସ୍ମିନ୍ ବିଷୟରେ ଦକ୍ଷଃ, ଯହ ଅର୍ଥାତ୍ ଯିଏ ଯେଉଁ ବିଷୟରେ ଦକ୍ଷ, କର୍ମବିରହଶ୍ଚ, କର୍ମବିରହ ଯୁକ୍ତ ଚ, ତାହେଲେ କେବଳ ସଂସ୍କୃତ ପଣ୍ଡିତକୁ ପଣ୍ଡିତ କୁହାଯାଏ ନାହିଁ, ଯିଏ ଯେଉଁ ବିଷୟରେ ଦକ୍ଷ ଏବଂ କର୍ମବୀର ତସ୍ମିନ୍ ବିଷୟ ସହ ପଣ୍ଡିତଃ ଉଚ୍ୟତେ, ସେଇ ବିଷୟରେ ତାଙ୍କୁ ପଣ୍ଡିତ ବୋଲି କୁହାଯାଏ।
एतत् आक्षिप्य गौतम बुद्धस्य जीवन चरित्रे एका रमणीया कथा अस्ति। तेणु एही कथा को आश्रित करी जहाँ कुहागला जे केवल संस्कृत पढ़ीदेले पंडित हुअन्ति नाही, जीए जो विषय रे दक्ष आउ कर्मवीर सीए मध्य पंडित। तेणु एही कथा गौतम बुद्धंकर जीवन चरित्र मध्यरे गोटे रमणीय कथा अस्ति, गोटे सुंदर कथाटीए रहिछि। कथयामि शुणु। ताले मु कहूची शुण। ए कथा किए कहिले? माधव। ହେଲା, ମାଧବ କହିଲେ ମୁଁ ଗୋଟେ ଭଲ କଥାଟିଏ କହୁଛି, ସମସ୍ତେ ଶୁଣ। ତାହେଲେ ସେ କଥାଟି କଣ? ଇନ୍ଦ୍ରପୁର ନାମକ କଶ୍ଚନ ଅତି ଲଘୁ ଗ୍ରାମ ଆसीତ୍। ହେଲା, ଇନ୍ଦ୍ରପୁର ନାମକ କଶ୍ଚନ କହ ଯୁକ୍ତ ଚନ କୌଣସି ଏକ ଅତି ଲଘୁ ଗ୍ରାମ ଆसीତ୍। ଅତି ଛୋଟିଆ ଗାଁଟିଏ ଥିଲା। ଲଘୁ ମାନେ ପିଲାମାନେ ଛୋଟ। ତସ୍ୟ ଗ୍ରାମସ୍ୟ ନିର୍ଧନ କୃଷକ, ସେଇ ଗ୍ରାମରେ ଜଣେ ଧନ ନଥିବା କୃଷକ, ତାଙ୍କ ନାଁ ହେଲା ଦେବୀ ଦୟାଲ। ହେଲା, ଦେବୀ ଦୟାଲ ବୃଦ୍ଧସ୍ୟ ମହାନ ଭକ୍ତ ଆसीତ୍। ତେଣୁ ସେହି ଗାଁରେ ଥିବା ଜଣେ କୃଷକ ଯିଏକି ଅତି ନିର୍ଧନ ଥିଲେ, ତାଙ୍କ ନାଁ ହଉଛି ଦେବୀ ଦୟାଲ। ସେ ବୁଦ୍ଧଙ୍କର ଜଣେ ମହାନ ଭକ୍ତ ଥିଲେ। ଗୌତମ ବୁଦ୍ଧ ଗ୍ରାମେ ଗ୍ରାମେ ଭ୍ରମଣ, ସେଇ ସମୟରେ ଗୌତମ ବୁଦ୍ଧ ପ୍ରତି ଗ୍ରାମରେ ବୁଲି ବୁଲି ଉପଦିଶତି ସ୍ମ, ଉପଦେଶ ଦେଉଥିଲେ। ଏକଦା ଅର୍ଥାତ୍ ଥରେ ବୁଦ୍ଧସ୍ୟ ଉପଦେଶମ୍ ଶ୍ରୋତୁମ୍, ଗୌତମ ବୁଦ୍ଧଙ୍କର ଉପଦେଶକୁ ଶୁଣିବା ପାଇଁ ଦେବୀ ଦୟାଲ ଅର୍ଥାତ୍ ସେ ଯୋଉ ନିର୍ଧନ କୃଷକ ଜଣକ ଦେବୀ ଦୟାଲ ସମୀପସ୍ଥମ ଗ୍ରାମମ୍ ଅଗଛତ୍, ନିକଟରେ ଥିବା ଗାଁକୁ ଯାଇଥିଲେ। ସହ ଗୌତମ ବୁଦ୍ଧାୟ ସ୍ୱଗ୍ରାମେ ଉପଦେଶାର୍ଥମ୍ ନ୍ୟବେଦୟତ୍। ସହ ଅର୍ଥାତ୍ ସେ ଗୌତମ ବୁଦ୍ଧଙ୍କ ପାଖରେ ସ୍ୱଗ୍ରାମେ ନିଜ ଗ୍ରାମରେ ଉପଦେଶାର୍ଥମ୍ ଉପଦେଶ ଦେବା ପାଇଁ, ଉପଦେଶ ଯୁକ୍ତ ଅର୍ଥମ୍ ଉପଦେଶ ଦେବା ପାଇଁ କଣ? ନ୍ୟବେଦୟତ୍ ନିବେଦନ କରିଥିଲେ। ତାଙ୍କ ଗାଁର ନାମ କଣ ଥିଲା? ଇନ୍ଦ୍ରପୁର। ଗୌତମ ବୁଦ୍ଧ ଆଗାମୀ ଦିବସେ, ହେଲା, ଗୌତମ ବୁଦ୍ଧ ଆଗାମୀ ଦିବସେ ଅର୍ଥାତ୍ ଆର ଦିନ ପ୍ରଭାତେ ଆଗନ୍ତୁମ୍ ଅକଥୟତ୍। ତେଣୁ ଗୌତମ ବୁଦ୍ଧ ତାଙ୍କୁ କହିଲେ ଯେ ମୁଁ ଆଗାମୀ ଦିନ ସକାଳେ ହିଁ ଯିବି। ହେଲା, ଦେବୀ ଦୟାଲ ପ୍ରସନ୍ନ, ଦେବୀ ଦୟାଲ ପ୍ରସନ୍ନ ହେଇଗଲେ। ପ୍ରଯୁକ୍ତ ସଦ୍ ଯୁକ୍ତ ତ ଭୂତ୍ୱା ଭୂଯୁକ୍ତ ତ୍ୱା, ତାହେଲେ ଦେବୀ ଦୟାଲ ପ୍ରସନ୍ନ ହୋଇ ସ୍ୱଗ୍ରାମମ୍ ଆଗତ୍ୟ, ସ୍ୱଗ୍ରାମମ୍ ନିଜ ଗ୍ରାମକୁ, ଆଗତ୍ୟ ପ୍ରକୃତି ପ୍ରତ୍ୟୟ କର ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ହେଲା, ଆଗତ୍ୟ ପ୍ରତି ଗୃହମ୍, ପିଲାମାନେ ସମାସ ହେଲେ ହବ ଗୃହମ୍ ଗୃହମ୍ ପ୍ରତି ଅବୟବ ସମାସ। ବୁଦ୍ଧସ୍ୟ ଆଗମନସ୍ୟ ସୂଚନା ଅଦଦାତ୍, ବୁଦ୍ଧଙ୍କର ଆଗମନର ସୂଚନା ଦେଇଦେଲେ। ଦେବୀ ଦୟାଲ ଆସି ତାଙ୍କ ଗାଁରେ ଇନ୍ଦ୍ରପୁର ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କୁ କହିଦେଇ ଗଲେ ଯେ କାଲି ବୁଦ୍ଧଦେବ ଆମ ଗ୍ରାମକୁ ଆସୁଛନ୍ତି। ହେଲା, ଗ୍ରାମଜନାଃ ଅପି ପ୍ରସନ୍ନାଃ ଜାତାଃ, ଗାଁର ଲୋକମାନେ ମଧ୍ୟ ଖୁସି ହୋଇଗଲେ। ସମ୍ପୂର୍ଣ୍ଣ ଗ୍ରାମମ୍ ଭ୍ରମିତ୍ୱା, ହେଲା, ପୁରାପୁରି ଗାଁଟା ସାରା ବୁଲି ବୁଲି ଭ୍ରମିତ୍ୱା ଭ୍ରମ ଯୁକ୍ତ ତ୍ୱା ସହ ସ୍ୱଗୃହମ୍ ପ୍ରାପ୍ନୋତ୍, ସେ ନିଜ ଘରକୁ ଫେରିଲେ। ହେଲା, କିଏ ସେ? ଦେବୀ ଦୟାଲ। ପୁରା ଗାଁଟାରେ ପ୍ରତି ଘରେ ବୁଲି ବୁଲି ସମସ୍ତଙ୍କୁ କହିସାରି ନିଜ ଘରକୁ ଫେରିଲେ। ହେଲା, ସହ ଅପଶ୍ୟତ୍, ଯେତେବେଳେ ସେ ନିଜ ଘରକୁ ଫେରିଲେ ଦେଖିଲେ ଯତ୍ ତସ୍ୟ ଏକଃ ବଳିବର୍ଦ୍ଦଃ, ତାଙ୍କର ଗୋଟିଏ ବଳଦ, ହେଲା, ତାଙ୍କର ଗୋଟିଏ ବଳଦ ଅତ୍ୟଧିକ ଜ୍ୱର ପୀଡ଼ିତ ଆସିଥି, ବହୁ ମାତ୍ରାରେ ଅତି ମାତ୍ରାରେ ଜ୍ୱର ଦ୍ୱାରା ପୀଡ଼ିତ ଥିଲା, ଜ୍ୱର ହେଇଯାଇଥିଲା ତାକୁ। ଦେବୀ ଦୟାଲସ୍ୟ ଗୃହେତୁ, ଦେବୀ ଦୟାଲଙ୍କର ଘରେ ନିଶ୍ଚିତ ଭାବରେ ଗୃହ ସଦସ୍ୟ ରୂପେଣ କେବଳମ୍ ତସ୍ୟ ଅତି ପ୍ରିୟ ଦୌ ବଳିବର୍ଦ୍ଦୌ, ହେଲା, ତାଙ୍କ ଘରେ ଅତି ମାତ୍ରାରେ କେବଳ ତାଙ୍କ ଗୃହ ସଦସ୍ୟ ହଉଛନ୍ତି ସେ ଏବଂ ତାଙ୍କର ଦୁଇଟି ଅତି ପ୍ରିୟ ବଳଦ ଏବ ଆସ୍ତାମ୍, ହେଲା, ହିଁ ଥିଲେ। ଅତଃ ସହ, ଅତଃ କହିଲେ ଏଣୁକରି, ସହ ସେ, ସହସ୍ୟା ତମ୍ ବଳିବର୍ଦ୍ଦମ୍
ହଠାତ୍ ସେଇ ବଳଦଟିକୁ ନଗର ପଶୁ ଚିକିତ୍ସାଳୟ ଅନୟତ, ହେଲା, ସହରର ପଶୁ ଚିକିତ୍ସାଳୟକୁ ନେଇଗଲେ। ସମ୍ପୂର୍ଣ୍ଣୟାମ ରାତ୍ରौ, ହେଲା, ପୁରାପୁରି ରାତିଟା ସାରା ଦେବୀ ଦୟାଲ ବଳଭଦ୍ରସ୍ୟ ସେବା ମକରତ, ହେଲା, ପୁରା ରାତି ସାରା ଦେବୀ ଦୟାଲ ବଳଦଟିର ସେବା ହିଁ କଲେ। ତସ୍ୟ ଗ୍ରାମେ, ସେଇ ଗ୍ରାମରେ ପ୍ରାତଃ କାଳେ, ହେଲା, ସକାଳୁ ଗୌତମ ବୁଦ୍ଧ ଉପଦେଶାର୍ଥମ ଆଗତ, ହେଲା, ପୂର୍ବ ରାତିର କଥା ଥିଲା, ତେଣୁ ପ୍ରାତଃ ବେଳକୁ, ସକାଳ ବେଳକୁ ଗୌତମ ବୁଦ୍ଧ ଉପଦେଶାର୍ଥମ, ଉପଦେଶ ଯୁକ୍ତ ଅର୍ଥମ, ଉପଦେଶ ପାଇଁ ଆସିଲେ। ଆ ଯୁକ୍ତ ଗମ୍ ଯୁକ୍ତ ତ ଆଗତଃ। ଏକସ୍ୟ ବୃକ୍ଷସ୍ୟ ଅଧଃ, ଗୋଟିଏ ଗଛ ତଳେ, ହେଲା, ଅଧଃ ମାନେ ତଳେ, ଉପବିଶ୍ୟ ସହ ଉପଦିଶତ, ହେଲା, ଗୋଟେ ଗଛ ତଳେ ବସି ସେ ଉପଦେଶ ଦଉଥିଲେ। ସର୍ବେପି ଗ୍ରାମଜନାହା, ହେଲା, ସମସ୍ତ ଗାଁର ଲୋକମାନେ ଦେବୀ ଦୟାଲସ୍ୟ ନିନ୍ଦାମ କୃତବନ୍ତଃ, ଦେବୀ ଦୟାଳକୁ ନିନ୍ଦା କରୁଥିଲେ। କାହିଁକି ନା ସେ ନଥିଲେ ସେ ସଭାରେ, ନାଇଁ କି? ଯତ୍ ମହାତ୍ମାନମ ବୁଦ୍ଧମ ଆହୁୟ, କାହିଁକି ତାଙ୍କ ଉପରେ ସେ କୁପିତ ଥିଲେ? ଯେଣୁକରି ମହାନ ଆତ୍ମା ବୁଦ୍ଧଙ୍କୁ ଆହୁୟ, ଆହୁୟ ମାନେ ଡାକି, ଦେବୀ ଦୟାଲ ସ୍ୱୟମେବ ଅଦୃଶ୍ୟ ଅସ୍ତି, ହେଲା, ଦେବୀ ଦୟାଲ ନିଜେ ହିଁ ସ୍ୱୟଂ ଯୁକ୍ତ ଏବ, ନିଜେ ହିଁ ଅଦୃଶ୍ୟ ରହିଛନ୍ତି। ବୁଦ୍ଧଦେବଙ୍କୁ ଡାକିଦେଲେ କିନ୍ତୁ ସେ ନିଜେ ହିଁ ଅଦୃଶ୍ୟ ଅଛନ୍ତି। ତେଣୁ ଗାଁ ଲୋକମାନେ ତାଙ୍କୁ ସମସ୍ତେ ନିନ୍ଦା କରୁଥିଲେ। ତସ୍ୟ ବୁଦ୍ଧ ବଚନେ ଆସ୍ଥା ନାସ୍ତି, ତେଣୁ ଲୋକମାନେ ଭାବିଲେ ଯେ ତାଙ୍କର ବୋଧ ହୁଏ ବୁଦ୍ଧଙ୍କର କଥାରେ ଆସ୍ଥା ହିଁ ନାହିଁ, ବିଶ୍ୱାସ ହିଁ ନଥିଲା। ସହ ନିରର୍ଥକମ ଶ୍ରଦ୍ଧାମ ପ୍ରଦର୍ଶୟତି, କେବଳ ସେ ଅର୍ଥହୀନ ଭାବରେ ତାଙ୍କୁ ଶ୍ରଦ୍ଧା କରୁଥିଲେ। ଯଦା ବୁଦ୍ଧସ୍ୟ ଉପଦେଶ ସମାପ୍ତ, ଯଦା କହିଲେ ଯେତେବେଳେ, ଯେତେବେଳେ ବୁଦ୍ଧଙ୍କର ଉପଦେଶ ସମାପ୍ତ ହୋଇଗଲା, ତଦା ସର୍ବେ ଦୃଷ୍ଟବନ୍ତଃ, ତଦା କହିଲେ ସେତିକିବେଳେ, ସେତିକିବେଳେ ସମସ୍ତେ ଦେଖିଲେ, ଯତ୍ ଦୂରାତ୍ ଦେବୀ ଦୟାଳ ବଳଭଦ୍ରେନ ସହ ଆଗଚ୍ଛନ୍ତମ ଅସ୍ତି, ହେଲା, ଦୂରରୁ ଦେବୀ ଦୟାଲ ବଳିଭଦ୍ରେନ ସହ, ସହଯୋଗ ପିଲାମାନେ ତୃତୀୟା ବିଭକ୍ତି ହୁଏ, ତେଣୁ ବଳିଭଦ୍ରେନ ତୃତୀୟା ବିଭକ୍ତି ହେଇଛି, ବଳଦ ସହିତ ଆଗଚ୍ଛନ୍ତମ ଅସ୍ତି, ଆସୁଛନ୍ତି। ଦେବୀ ଦୟାଲ ଧାବନ, ହେଲା, ଦେବୀ ଦୟାଲ ଦୌଡ଼ି ଦୌଡ଼ି ଆସି, ଆଗତ୍ୟ ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟ, ଦୌଡ଼ି ଦୌଡ଼ି ଆସି ବୁଦ୍ଧସ୍ୟ ଚରଣौ ଅସ୍ପୃଶ୍ୟତ, ବୁଦ୍ଧଙ୍କର, ଗୌତମ ବୁଦ୍ଧଙ୍କର ପାଦ ଦୁଇଟିକୁ ଛୁଇଁଲେ। ତସ୍ୟ ଅଶ୍ରୁଣି ପତନ୍ତି ସ୍ମ, ଆଉ ସେଇଠାରେ ଅଶ୍ରୁ ଗୁଡ଼ିକ ମଧ୍ୟ ପଡ଼ିବାକୁ ଲାଗିଲା, ଅର୍ଥାତ୍ ସେଇଠାରେ ସେ କାନ୍ଦି ପକାଇଲେ, ତାଙ୍କ ପାଦକୁ ସେ ଅଶ୍ରୁରେ ହିଁ ଧୋଇଦେଲେ। ସହ ସର୍ବାନପି ବାର୍ତ୍ତାନ ଅଶ୍ରାବୟତ, ହେଲା, ସେ ସମସ୍ତଙ୍କୁ, ଗୌତମ ବୁଦ୍ଧ ସମସ୍ତଙ୍କୁ ସର୍ବାମ ଯୁକ୍ତ ଅପି, ସମସ୍ତଙ୍କୁ ହିଁ ବାର୍ତ୍ତା ଶୁଣାଇ ସାରିଥିଲେ। ତଦା ପ୍ରସନ୍ନେନ, ସେତିକି ବେଳେ ଅତି ଆନନ୍ଦର ସହିତ ବୁଦ୍ଧେନ ଉକ୍ତମ, ବୁଦ୍ଧଦେବ କହିଲେ, ଯତ୍ ସର୍ବେଭ୍ୟଃ ପ୍ରାଣୀଭ୍ୟଃ, ସେଇଠି ବୁଦ୍ଧଦେବ କହିଲେ ଯେ ସମସ୍ତ ପ୍ରାଣୀମାନଙ୍କର ମନସି ଦୟାଭାବ ଭବେତ୍, ହେଲା, ବୁଦ୍ଧଦେବ ସେଇଠି କହିଲେ ସମସ୍ତଙ୍କୁ ଯେ ପ୍ରତ୍ୟେକ ପ୍ରାଣୀମାନଙ୍କର ମନରେ ଦୟାଭାବ ରହିବା ଉଚିତ, ହେଲା, ମନରେ ଦୟାଭାବ ରହିବା ଉଚିତ। କର୍ମଣ୍ୟଃ ପ୍ରାଧାନ୍ୟମ, ହେଲା, ସବୁବେଳେ କାମରେ ହିଁ ପ୍ରାଧାନ୍ୟ ରହିବା ଉଚିତ। କର୍ମଣଃ ପ୍ରାଧାନ୍ୟମ ଭବେତ୍, ନ ତୁ କେବଳମ୍ ଉପଦେଶ ଶ୍ରବଣେ, ହେଲା, କେବଳ ଉପଦେଶ ଶୁଣିଦେଲେ ହେବ ନାହିଁ, କାମରେ ହିଁ ପ୍ରାଧାନ୍ୟ ରଖିବା ଉଚିତ, ଶ୍ରଦ୍ଧା ଭବେତ୍, ଶ୍ରଦ୍ଧା ମଧ୍ୟ ରଖିବା ଉଚିତ। ଅପିତୁ, ଆଉ ମଧ୍ୟ ତସ୍ୟ ପରିପାଳନେ, ତାକୁ ପାଳନ କରିବା, ଖାଲି କାମରେ ଶ୍ରଦ୍ଧା ରଖିଦେଲେ ହବ ନାହିଁ, କାମକୁ ପାଳନ କରିବାର ଇଚ୍ଛା ଶକ୍ତି ହିଁ ଭବେତ୍, ଇଚ୍ଛା ଶକ୍ତି ରହିବା ଉଚିତ। ବସ୍ତୁତଃ ଭବନ୍ତଃ ସର୍ବେ, କହିଲେ ପ୍ରକୃତରେ ଆପଣମାନେ ସମସ୍ତେ, ତୁ ମମ ବଚନାନି କେବଳମ୍ ଅଶୃଣ୍ୱନ୍, ଆପଣମାନେ କେବଳ ମୋ ବଚନକୁ ହିଁ ଶୁଣୁଥିଲେ, କିନ୍ତୁ ଦେବୀ ଦୟାଲସ୍ୟ, କିନ୍ତୁ ଦେବୀ ଦୟାଲ ତାନି ଅପାଳୟନ, ସେଗୁଡ଼ିକୁ ପାଳନ କରିଥିଲେ। ଅତଃ ମମ ଏକ ବଚନମ୍ ଶୁଣନ୍ତୁ, ବୁଦ୍ଧଦେବ କହିଲେ
ଏଣୁକରି ମୋର ଗୋଟିଏ ବଚନ ସମସ୍ତେ ଶୁଣନ୍ତୁ। ଯତଃ ଯଥା ଦେବୀ ଦୟାଲଃ ମମ ବଚନାନାଂ କ୍ରିୟାନ୍ୱୟତେ, ଅର୍ଥାତ୍ ଦେବୀ ଦୟାଳ ଯେପରି ମୋର ବଚନକୁ କାର୍ଯ୍ୟରେ ପରିଣତ କରିଛନ୍ତି, ଅକରତ୍ ତଥୈବ ତଥା ଯୁକ୍ତ ଏବ, ସେହିପରି ଭବନ୍ତଃ ସର୍ବେ ଅପି, ଆପଣମାନେ ସମସ୍ତେ ମଧ୍ୟ କୁର୍ବନ୍ତୁ ଇତି, କରନ୍ତୁ। ଅସ୍ମାକଂ ଗ୍ରନ୍ଥେଷୁ ଉକ୍ତମପି ବର୍ତ୍ତତେ, ଆମମାନଙ୍କ ଗ୍ରନ୍ଥରେ ବି ଲେଖା ହେଇଛି ପାଠକାଃ ଚୈବ, ପଢୁଥିବା ଲୋକ ଏବଂ ପଢାଉଥିବା ଲୋକ, ଯେ ଚାନ୍ତେ ଶାସ୍ତ୍ର ଚିନ୍ତକାଃ, ଯୋଉମାନେ କେବଳ ଶାସ୍ତ୍ରକୁ ଚିନ୍ତା କରନ୍ତି, ସର୍ବେ ବ୍ୟସନିନୋ ମୂର୍ଖାଃ, ପ୍ରକୃତରେ ସେମାନେ ସମସ୍ତେ ମୂର୍ଖ, ଯଃ କ୍ରିୟାବାନ୍ ସହ ପଣ୍ଡିତଃ, ପ୍ରକୃତରେ ଶାସ୍ତ୍ରକୁ ଯିଏ କାର୍ଯ୍ୟରେ ପରିଣତ କରେ, ଯିଏ କର୍ମ କରେ, ସେ ହିଁ ପଣ୍ଡିତ। ଯେପରି ଭଗବାନ କହିଛନ୍ତି କର୍ମଣ୍ୟେବାଧିକାରେସ୍ତୁ ମା ଫଳେଷୁ କଦାଚନ, କର୍ମରେ ହିଁ ସମସ୍ତେ କାର୍ଯ୍ୟ କର, କିନ୍ତୁ କେବଳ ଫଳରେ ଆଶା ରଖ ନାହିଁ। ତାହେଲେ ପିଲାମାନେ, ଆଜି ଆମେ ବିଷୟଟିକୁ ସମସ୍ତେ ପଢିଲେ। ଆସନ୍ତା ପିରିୟଡ଼ରେ ଆମେ ଏହାର ପ୍ରଶ୍ନୋତ୍ତର କରିବା। ଆଜି ପାଇଁ ଆମେ ଏଇଠି ରହିବା ସମସ୍ତେ। ସମସ୍ତଙ୍କୁ ଧନ୍ୟବାଦ।